ପାଠ ପଢ଼ିବୁନୁ ପାଠ ପଢ଼ିବୁ ହଁ ଏ ଚୁପ୍ ଡାକ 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 ଡାକେ ଦେ ହ୍ୟାଲୋ ଅନାଲୋ ଡାକ ଡାକେ ମାମା ଆରେ ମାମା ଆସିପାରିବନି ପାଠ ପଢ଼ା କେହି ଆସିବେନି ଓହୋ ହଉ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ମତେ ଅନା ଆଗେ ମତେ ଟିକେ ଅନେଇଦେଲୁ ବାସ୍ ମତେ ଅନେଇଦେଲୁ ଆଖି କାହିଁ ଲୁହ ବାହାରା ତମର କ'ଣ ପାଇଁ କାନ୍ଦିଲୁ କିଏ ମାଇଲା କିଏ ମାରିଲୁ ହଉ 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 ଶୁଣ ଶୁଣ ଟିକେ ଶୁଣିଦେଲ ପାଠ ପଢ଼ିଦେବା ଆଉ ଟିକେ ପାଠ ପଢ଼ିଦେବା ଆଉ ଟିକେ ପାଠ ପଢ଼ିଦେବା ପାଠ ପଢ଼ିବୁନୁ କ'ଣ କରିବୁ ବଲ ଆଉ ବାଣ ବାଣ ନବୁ ଆଉ ବାଟି ନବୁ ଲାଟୁ ନେବାକୁ ଯିବା ଲାଟୁନ ଭାଇ କତି ଗିଳି ଦେବ କହିଛି ଯିବୁ ତ ଲାଟୁନ ଭାଇ କତି ଯିବୁ ପାଠ ପଢ଼ିବୁନୁ ପାଠ ପଢ଼ିବୁ ବହି ନେଇକି ଯିବା ଆଉ କୁଆଡ଼େ ମାମୁଁ ଘର ଯିବୁ ମାମୁଁ ଘରୁ ପଳା ହଁ ମାମୁଁ ଘରୁ ପଳା ମାମୁଁ ବହେ କୁଟିବ ଆସିବୁ ଯିବୁ ମାମୁଁ ଘରକୁ ମାମୁଁ ଘର ଯିବୁ ହଁ ମାମୁଁ ଘର ଯିବୁ ମାମୁଁ ଘର ଯିବା ଆଉ ପାଠ ପଢ଼ିବୁ ମିତା ଦିଦି କତି ଯିବୁ ମିତା ଦିଦି କତି ପାଠ ପଢ଼ିବୁ ହଁ ମିତା ଦିଦି ପାଠ ପଢ଼ିବୁ ଶୁଭୁଛି କୋଉଠି ପାଠ ପଢ଼ିବୁ କୋଉଠି ଇଲୁ ଆଉ ସ୍କୁଲରେ ଆଜି ରବିବାର ହଁ ଆଜି ରବିବାର କେହି ଆସିବେନି ତୁ ମିତା ଦିଦିକୁ ଚାଲେ ହଁ ହଁ ବହି ନେଇକି ଚାଲେ କାହିଁ କାନ୍ଦୁଛୁ କାହିଁ କାନ୍ଦୁଛୁ ପାଠ ପଢ଼ିବୁନୁ ପାଠ ପଢ଼ିବୁ ହଁ ପାଠ ପଢ଼ିବୁନୁ ଆଉ ହିରୋ କେମିତି ହବୁ ହିରୋ ହବୁନୁ ହଁ ଦେ ବୋଳି ଦେ ଯାହା ପାଛୁ ବୋଳି ଦେ ନାକ ହଁ ନାକରେ କେମିତି ମାରୁଛୁ ଓହୋ ପାଠ ପଢ଼ିବୁନୁ ହଁ ଟିକେ ପଢ଼ିବୁ ନା ହଉ ଶୁଣୁ କ'ଣ ଡାକିବୁ କହୁନୁ ନିଦ ମାଇଲାଣି ବାଟି କିଏ ଖେଳିବ କୋଉଠି ଖେଳିବୁ କେହି ଖେଳିବେନି ବାଟି ନା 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 ପଇସା ନାହିଁ ପଇସା ଆଣିଛୁ କୋଉଠୁ ପଇସା ରଖିଛୁ କେତେ ଟଙ୍କା 10 ଟଙ୍କା କୋଉଠି ବାଟି ଆସିବନି ନା ବାଟି ଫାଟି ନାହିଁ ଏମିତି ବାଟି ଖେଳୁଛୁ ବଲ୍ ବାଟି ଖେଳିବୁ ବଲ୍ ବାଟେ କ'ଣ ହବୁ ହିରୋ ହବୁ ବିରାଟ କୋହଲି ହବୁ ବିରାଟ କୋହଲି ଚିଣିଛୁ ମାମୁଁ ଘରୁ ପଳା ମାମୁଁ ବାର୍ଥଡେ ଶୁଭ ମାମୁଁ କାଳେ ଆସିବୁ ଧଉଠିକି ଯାଉନୁ ଯା ମ ଯା ତାହେଲେ ଛାତି ଆସିବୁ ହଁ ଯିବୁ ଆଉ କୁଆଡ଼େ ଯିବା ସେଇଠି କୋଉଠି